କୋରାପୁଟ ଜିଲ୍ଲା ବରିଗୁମା ବନାଞ୍ଚଳ ପିଣ୍ଡାପଦର ଡଙ୍ଗରଦେଇ ମନ୍ଦିର ନିକଟରେ ଗୁରୁତର ଅବସ୍ଥାରେ ପଡ଼ିରହିଛି ଏକ ଭାଲୁ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତମାନେ ଭାଲୁଟିକୁ କୌଣସି ହତ୍ୟାରେ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ଆଜି ସକାଳୁ କିଛି ପ୍ରତ୍ୟକ୍ଷଦର୍ଶୀ ପ୍ରଥମେ ଦେଖି ବନାଞ୍ଚଳ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପ୍ରଚାର ପରେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଛି। ତେବେ ବନ ବିଭାଗର କର୍ମଚାରୀ ପହଞ୍ଚିଲେ ଭାଲୁର ଚିକିତ୍ସା କରାଯିବା ସହ ଘଟଣାର ତଦନ୍ତ ଆରମ୍ଭ ହେବା ନେଇ ସୂଚନା ମିଳୁଛି। ଭାଲୁଟିର ସ୍ୱାସ୍ଥ୍ୟାବସ୍ଥା ଗୁରୁତର କାରଣରୁ ସେ ଜଙ୍ଗଲ ଭିତରକୁ ଫେରିପାରୁନି। ସାନପିଣ୍ଡାପଦର ଅଶୋକ ପୂଜାରୀ ଏ ଝାଡ଼ା ଆସିଥିଲେ ତ ଝାଡ଼ା ଆସିଥିଲେ ଆଉ ଦୁଇ ଚାରି ଜଣ ଭାଲୁକୁ ଦେଖିଲେ ଦେଖବାରୁ କ'ଣ ହେଇଛି ବୋଲିକରି ସବୁ ଗାଁର ଲୋକ ରୁଣ୍ଡା ହେଇଯାଇଛୁ। ଆରେ ଏଇଟା ସକାଳୁ ସକାଳୁ ଦେଖିଲେ ଭାଲୁର କ'ଣ ଗୋଟେ ମାଡ଼ ହେଇଯାଇଛି, ଗୋଟେ ବେଶୀ ମାଡ଼ ଟିକେ ହେଇଯାଇଛି, ଯାଇପାରୁନାହିଁ ଚାଲିପାରୁନାହିଁ। ଆଉ ଏତେ ଲୋକ ଆସିଛୁ ଆରେ ଦେଖବା ପାଇଁ, ଖବର ଦିଆ ହେଇନି, ଏବେ ଆସିବେ ବୋଧେ, ଦିଆହେଇଛି ଆସିଲେନି, ଆସିଗଲେଣି, ଆରମ୍ଭ ଏବେ ହେଇଯିବ। ଏବେ ଗଛ କିଟା ମାନେ ଆଣିବାକୁ ଯାଇଥିଲେ,